ନମସ୍କାର। ସ୍ୱର ଜନତାର ପକ୍ଷରୁ ଆପଣଙ୍କୁ ନବବର୍ଷ ଶୁଭେଚ୍ଛା। କାଲି ସନ୍ଧ୍ୟା ଆମ ପାଇଁ ଚମକପ୍ରଦ ଖବର ଥିଲା, ଆନ୍ଦୋଳନକାରୀଙ୍କର ନୈତିକ ବିଜୟ ହେଲା। ଆପଣମାନେ ସୋସିଆଲ ମିଡ଼ିଆରେ ଯେଉଁ ମତାମତ ଦେଉଥିଲେ, ଆଲୋଚନା କରୁଥିଲେ, ଛକରେ ବଜାରରେ ସରକାର ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ, ସରକାର ତାନାଶାହୀ ଶାସନ, 35 ଲକ୍ଷ ଟଙ୍କା ଲୋକଙ୍କଠାରୁ ଜୋରିମାନା ଦେବା ଦୁଃସାହସ, ଏ ଯେଉଁ ମାନସିକତା ତିଆରି କରିଥିଲା ବିରୁଦ୍ଧରେ ଆପଣମାନେ ଯେଉଁ ତୀବ୍ର ପ୍ରତିକ୍ରିୟା ମତାମତ, ତାର ଗୋଟେ ବଡ଼ ସୁଫଳ ମିଳିଲା। ସରକାର ପୁଣି ବ୍ୟାକଫୁଟକୁ ଗଲେ, ପୁଣି ଘୁଞ୍ଚେଇ ଦେଲେ, ନାହିଁ କଡ଼ାକଡ଼ି ମାନେ ମାର୍ଚ୍ଚ ମାସ ଯାଏ ରିହାତି ଦିଆଯିବ। ଠିକ୍ ଅଛି, ସରକାର ଗୋଟେ ଯୁଦ୍ଧ ହାରିଥିଲେ ବିଧାୟକମାନଙ୍କ ଦରମାହାଟରେ, ଦ୍ୱିତୀୟ ଯୁଦ୍ଧ ପୁଣି ସରକାର ହାରିଛନ୍ତି ଏବଂ ପଛକୁ ଘୁଞ୍ଚିଛନ୍ତି। ଆମେ ଶତ୍ରୁ ଖାଲି ପଛକୁ ଘୁଞ୍ଚେଇବା ନାହିଁ, ପୁରା ଏ ଦୁଇଟା ଯାକ କାନୁନ ରଦ୍ଦ ହେବ। ଲୋକ ରିହାତି ଲୋକ ପଇସା ଦେବେ ନାହିଁ, ଲୋକଙ୍କ ପକେଟ କାଟି ପଇସା ଆଦାୟ କରିବା, ଲୋକଙ୍କ ରକ୍ତରେ ରକ୍ତରେ ଛାରପୋକ ଭଳି ଉଙ୍କୁଣି ଭଳି ପଇସା କରିକି ରାଜନୀତି କରିବା ବନ୍ଦ ହେବ। ଗତକାଲି କହିଥିଲି, ମେଣ୍ଢା କିଛି ମାରିଲେ ସେଇ ମେଣ୍ଢା ବାଳରେ ମେଣ୍ଢାକୁ କମଳ ଦିଆଯିବ। ଏ ଯେଉଁ ଧାରା ରାଜନୀତିରେ ରାଜନୀତିକି ସମାପ୍ତ କରିବାକୁ ପଡ଼ିବ। ଆମେ ଗାଁରେ ସବୁ ଗାଁ ଡ୍ରାମା କରୁ, ରାଜନୀତି କରୁ, ଲୋକଙ୍କଠୁ ଟଙ୍କା ଆଦାୟ କରୁ। ବହୁତ ଲୋକଙ୍କୁ ହରିଆ ପଇସା ଦେଲେ ମୁଁ ଦେବି, ଗୋବିନ୍ଦ ଲୋକ ଦେବି ନାହିଁ। ଆମେ ସେଇ କଥା କହୁଛୁ, ଯେଉଁମାନଙ୍କ ଉପରେ ଖଣିକର ଜଳକର ବକେୟା ସବୁ ରଖିଛ, ସେମାନଙ୍କ ବକେୟା ପଇସା ଆଦାୟ କଲା ପରେ ଆମେ ଜୋରିମାନା ପଇସା ଦେବୁ, ନହେଲେ ଦେବୁ ନାହିଁ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଖବର, ଯେଉଁମାନେ ମୋର ନମ୍ବର ଜାଣିଛନ୍ତି, ବିଭିନ୍ନ ମତାମତ, ହଜାର ହଜାର ଭିଉର ହେଉଛି, ଲକ୍ଷ ଲକ୍ଷ ଭିଉର ରହିଛନ୍ତି, ଆଜି ବର୍ତ୍ତମାନ ଫୋନ୍ ଆସିଲା, କାଣ୍ଡ କହିଲା ଆଜ୍ଞା ଢେଣା ମାରିଦେବୁ, ଢେଲୁଆ ମାରିଦେବୁ, ଆମର ଧାନ କଟା ସରିଗଲାଣି, ଆମେ ଆରଟି ଅଫିସ ଘେରାଉ କରିବୁ। ଲୋକଙ୍କର ଯେଉଁ ଆଙ୍ଗର ଅଛି, ଜନାକ୍ରୋଶ, ବିଜେପି ତ ବଢ଼ିଆ ବଢ଼ିଆ ଶବ୍ଦ ଖେଳେ, ଆକ୍ରୋଶ ଜନାକ୍ରୋଶ ବଢ଼ିଆ ଶବ୍ଦ କହେ, ବିଜେପି ବାଲା ବୁଝି ଯାଆନ୍ତୁ ଜନାକ୍ରୋଶ କେତେ ମାତ୍ରା ହେଇଛି। ଏବଂ ଏଭଳି ଶାସନ, ଏ ମାନସିକତା, ଲୋକଙ୍କଠୁ ଟଙ୍କା ଆଦାୟ କରିବା, ଲୋକଙ୍କ ନାଁରେ ପଇସା ଜୋରିମାନା ଆଦାୟ କରିବା, ଏ ମାନସିକତା ବନ୍ଦ ନ କଲେ ହେଇପାରିବ ନାହିଁ। ମୁଁ ଅନ୍ୟମାନଙ୍କୁ ଆଜି ଆଉ ଥରେ ଧନ୍ୟବାଦ ଦେଉଛି। ଆଜି ହସ ଖୁସିର ପର୍ବ, ଆନନ୍ଦର ପର୍ବ, ସମସ୍ତେ ଟିକେ ଖୁସିରେ ମଲଗୁ। ଆଜି ବିଦ୍ରୋହର ବିଗୁଲ, ଆନ୍ଦୋଳନ, ଗଣବିକ୍ଷୋଭ, ବଡ଼ ବଡ଼ କଥା କହୁନାହିଁ। ଆପଣମାନେ ନିଜ ସେଜରେ ଆରାମରେ ଶୋଇକି ଯେଉଁ ଗଣମାଧ୍ୟମ ଯୁଗ ହେଇଛି, ସମସ୍ତେ କ୍ରିୟାଶୀଳ ହୁଅନ୍ତୁ, ମତଦାନ ଦିଅନ୍ତୁ। ଯେଉଁଠି କୁହାହେଉଥିଲା it is easy to achieve the freedom but difficult to maintain it, ଏ ଫ୍ରିଡ଼ମ୍କୁ ଆମେ ମେଣ୍ଟେନ୍ କରିବାକୁ କଷ୍ଟ ସହିବାକୁ ପଡ଼ିବ। ରାଜା ରାମମୋହନ ରାୟ କହିଥିଲେ it is a tragedy in history that truth will start in minority. ଇତିହାସରେ ଏହା ଏକ ଦୁଃଖଦାୟକ ଘଟଣା ଯେ ସତ୍ୟ ପଥରେ ଖୁବ୍ କମ୍ରେ ଆରମ୍ଭ ହୋଇଥାଏ। ଆଜି ଆମ ଯୁବ ସଂଗଠନ ରାସ୍ତାରେ ନେଉଛି, ଅନ୍ୟମାନେ ଗଢ଼ୁଛନ୍ତି, ସମସ୍ତେ ଯୋଡ଼ି ହୁଅନ୍ତୁ। ନୂଆ ବର୍ଷରେ ନିବେଦନ କରିବି, 31 ତାରିଖରେ କହିଥିଲି, ନୂଆ ବର୍ଷ ବା ସଂଗ୍ରାମର ବର୍ଷ, ସଂଘର୍ଷର ବର୍ଷ, ଜନତାର ନୈତିକ ବିଜୟ ହେବ, ରାଷ୍ଟ୍ର ଶକ୍ତି ପ୍ରଜାଶକ୍ତି ପାଖରେ ପରାଜୟ ମାନିବ ଏବଂ ସେଇଆ ହେଇଛି। ସମାଜ ରାଷ୍ଟ୍ରକୁ ଝୁକେଇଛି, ରାଷ୍ଟ୍ର ଶକ୍ତିଶାଳୀ ହେଉଛି, ସମାଜ ଦୁର୍ବଳ ହେଉଛି। ସମାଜକୁ ସଂଗଠିତ କରିବା, ରାଷ୍ଟ୍ର ଉପରେ ନିୟନ୍ତ୍ରଣ ରଖିବା ଏ ପ୍ରଥମ କାମ। ଏ କାମରେ ଆପଣମାନେ ସହାୟକ ହୋଇଛନ୍ତି। ଦୁଇଟା ଜନଯୁଦ୍ଧ ସ୍ୱର ଜନତାରେ, ଦୁଇଟା ଜନଯୁଦ୍ଧରେ ଆମେ ଜିତୁଛେ, ଆପଣମାନେ ଜିତୁଛନ୍ତି। ସରକାର ଏମଏଲଏଙ୍କ ଦରମା କଥାରେ ପଛକୁ ଯାଇଛନ୍ତି, କଡ଼ାକଡ଼ି ପଲ୍ୟୁସନ କଥାରେ ପଛକୁ ଯାଇଛନ୍ତି। ଏ ଯୁଦ୍ଧ ଆମେ ଆଗକୁ ଯିବା, ଆଉ ଟିକେ ସରକାରଙ୍କୁ ଝୁଟିବା, ଏ ସଂକଳ୍ପ ନୂଆ ବର୍ଷରେ ନେବା। ଆମେ ସୋସିଆଲ ମିଡ଼ିଆ କ୍ଷେତ୍ରରେ ସମସ୍ତେ ଯୋଡ଼ି ହେବା। ବେଳେବେଳେ ରାଜମହଲରେ ମାଷ୍ଟର କ୍ୟାଣ୍ଟିନରେ ଯେଉଁ ଗଣବିକ୍ଷୋଭ ହେବ, ବିଭିନ୍ନ ସଦର ମହକୁମାରେ ଓଡ଼ିଶାରେ ହେବ, ଆପଣ ଯୋଡ଼ି ହେବେ। ସରକାରକୁ ବାଟକୁ ନ ଦେତା ଆମର ଏ ସରକାର, କାଉନସିଲ୍ ଅଫ୍ ମିନିଷ୍ଟର ଗଭର୍ଣ୍ଣମେଣ୍ଟ, କିନ୍ତୁ ସେ ଶକ୍ତିଟା କେଉଁଠି ହୁଏ? ସତ୍ତା ସେ ଜନତା, ଜନତା ସେ ସତ୍ତା। ଆମ କ୍ଷମତାର ଖେଳରେ ଲୋକ କ୍ରିୟାଶୀଳ ହେବେ। ଆମେ ତୁମକୁ ଦରମା ଦେଇ, ପେନ୍ସନ୍ ଦେଇ, କ୍ୱାର୍ଟର ଦେଇ, ବଙ୍ଗଳା ଦେଇ ରଖିଛୁ, ତମେ ଆମକୁ ରଖିନାହ। ଏ କଥା ମୂଳ ତତ୍ତ୍ୱ ଆପଣ ନ ବୁଝିଲେ ସରକାର ଅହଙ୍କାର ରହେ। ଦୁଇଟି ନିଷ୍ପତ୍ତିରେ ଅହଙ୍କାର କରି ଶିଶୁ ସରକାର, ନୂଆ ସରକାର, ନୂଆ ଆଉ ଶିଶୁ, ସେ ଦୁର୍ବୋଧ୍ୟ ଅବଧନାଟ ବନ୍ଦ କର, ଏ ଦୁଇଟି କଥାକୁ ରଦ୍ଦ କର। 24 ବର୍ଷର ବିଜେଡ଼ି ଶାସନ ଅତ୍ୟାଚାର ଅନ୍ତ ଘଟି ଆପଣମାନେ ଯେଉଁ କ୍ଷମତାକୁ ଆସିଛନ୍ତି, ଏ ପାଗଳାମି ଲୋକ ବରଦାସ୍ତ କରିନେ। ଲୋକ ବହୁ ଆଶାରେ ବହୁ ବିଶ୍ୱାସରେ ଆପଣମାନଙ୍କୁ ଭୋଟ ଦେଇଛନ୍ତି, ସେ ଆଶା ବିଶ୍ୱାସ କରି ଭାଜପା ସରକାର ପାଣି ପକାଏ। ନବୀନଙ୍କ ଅବସ୍ଥା ଯାହା ହେଇଥିଲା, ମୋହନଙ୍କ ଅବସ୍ଥା ତତୋଧିକ ହେବ। ଏ କଥାକୁ ନୂଆ ବର୍ଷରେ ବୁଝିଗଲେ ବ୍ୟବସ୍ଥା ସୁଧରିବ। ନବୀନ ବାବୁ ପାତାଳୀ ସରକାର ପଳେଇଲେ, ମୋହନ ବାବୁ ତୁମର ଚେରମୂଳ କିଛି ନାହିଁ, ତମେ ଚାଲିଯିବାକୁ ମୁହୂର୍ତ୍ତେ ଲାଗିବ ନାହିଁ। ଏମିତି ଗିରିଧର ଗମାଙ୍ଗ କେତେ ଲୋକ ଏମିତି କ୍ଷମତା ସମୟର ବୁଦ୍ବୁଦ ହେଇ ମିଳେଇ ଯାଇଛନ୍ତି। ମୋହନ ବାବୁ ତମେ ଜନତା ସରକାର ହୁଅ, ଅନ୍ତା ସରକାର ହୁଅ ନାହିଁ। ଅନ୍ତା ସରକାର ଏଇ ଦୁଇଥର ଝୁଣ୍ଟିଲାଣି, ଏ ଯଦି ଅନ୍ତା ନିଷ୍ପତ୍ତି ନେବ ତମ କାମ ସରିଯିବ। ରହିଲି ଆମେ, ଏ ସରକାର ଆମର, ଏ ରାଷ୍ଟ୍ର ଆମର, ଏ ପଇସା ଆମର, ସବୁ ନିଷ୍ପତ୍ତିରେ ହସ୍ତକ୍ଷେପ କରିବା। ସରକାରୀ ନିଷ୍ପତ୍ତିରେ ସରକାରଙ୍କ ଯେଉଁ ତାନାଶାହୀ ଅଟୋକ୍ରାସି ଚାଲିଛି, ତା ବିରୁଦ୍ଧରେ ଯଦି ସ୍ୱୟଂ ଜନତା କ୍ରିୟାଶୀଳ ନୁହନ୍ତି, ସାଧାରଣ ଲୋକ ପାର୍ଟିସିପେଟ୍ ନ କରନ୍ତି, ଅବସ୍ଥା ଯାହା ହୁଏ ଆପଣ ଦେଖିଲେ। ମୋର ପୁରା ବିଶ୍ୱାସ ଆମେ ସରକାରଙ୍କ ସବୁ ନିଷ୍ପତ୍ତିରେ ହସ୍ତକ୍ଷେପ କରିବା, ପ୍ରତିରୋଧ କରିବା। ଏବଂ ଯେଉଁ କଥା କହିଥିଲି, ରାଜସ୍ଥାନ ଆନ୍ଦୋଳନ ହେଉଛି, ରାଜସ୍ଥାନର ଲୋକପ୍ରିୟ ଆନ୍ଦୋଳନ ଅଛି, ପୁଛ ସବାଲ, ପୁଛ ସବାଲ ଆରମ୍ଭ ହେବ, ସମସ୍ତଙ୍କୁ ପଚରା ହେବ କହିଥିଲି। ସବୁ କମିଶନର, ସେକ୍ରେଟାରୀ, ନିର୍ଦ୍ଦେଶକ, ମନ୍ତ୍ରୀ, ବିଧାୟକ ତାଙ୍କ ଉତ୍ତରଦାୟିତ୍ୱ ପଚରା ହେବ ନାହିଁ। ଆପଣମାନେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ପ୍ରତି ସହରରେ ଛୋଟିଆ ବ୍ୟାନରଟେ ମାରିବେ, ଆପଣଙ୍କ ବିଭାଗର କାମ ଏଇଆ, ଆପଣ କଲେ ନାହିଁ, ଭୁଲି ଯାଆନ୍ତୁ ନାହିଁ। ନୂଆ ବର୍ଷ ଆଉ ଥରେ କହୁଛି, ଜନତା କର୍ଫ୍ୟୁ, ତମ କର୍ଫ୍ୟୁ ଜାରି ହେଲା, ତମେ 144 କରିଛ। ଏବେ ଓଡ଼ିଶାର ଲୋକ, ଓଡ଼ିଶାର ସାଧାରଣ ଜନତା, ଯିଏ ତମକୁ ଦରମା ଦେଇକି କ୍ୱାର୍ଟର ଦେଇ ରଖିଛନ୍ତି, ତମକୁ ଦରମା ଦେଇ ପୋଷି ରଖିଛନ୍ତି, ସେମାନେ କର୍ଫ୍ୟୁ ଜାରି କରିବେ ତମେ ଯଦି ଆଉ ଅମଣିଆ ହେବ। ଏବଂ କହିଥିଲି ଗୋଟିଏ ବୁଲା ଷଣ୍ଢ ଗୋରୁ ଗାଈ, ଅପରାଜିତା ମ୍ୟାଡ଼ାମ, ଉଷା ପାଢ଼ୀ ମ୍ୟାଡ଼ାମ, ଆର୍ ଗଲା କାଲି କହି ରିପିଟ୍ କଲି, ବୁଲା ଷଣ୍ଢ ଗୋରୁ ଗାଈ ଅଟକିଆ ଯେହେତୁ ତମର ରାସ୍ତାରେ ବୁଲିକି ଘଉଡ଼େଇବ କର୍ମଚାରୀ ନହେଲେ। ସବୁ ଜାଗାକୁ ଯିବ ଫିଲ୍ଡ, ଆଉ ସଚିବାଳୟରେ ବସ ନାହିଁ। ସଚିବମାନେ, କହିଥିଲି ପୁରୁଣା ବର୍ଷ ସତ୍ୟ ଓ ତଥ୍ୟକୁ ନେଇ ଭିଡ଼ିଓ କରି, ଆପଣମାନେ ପ୍ରତି ମାସରେ ଗୋଟିଏ ଗାଁକୁ ଯେ ରହିବେ, କେତେ ଜଣ ଓଡ଼ିଶା ସରକାରଙ୍କ ସଚିବ ଯାଇଛନ୍ତି, କୈଫତ ଦେବେ। ଆପଣମାନଙ୍କୁ ଆଉ ଥରେ କହୁଛି, ଆପଣମାନେ ଯୁଆଡ଼େ ଗସ୍ତ କରିବେ ମନ୍ତ୍ରୀ ଏମଏଲଏ, ପ୍ରତି ବଡ଼ ବଡ଼ ଗାଁରେ ମିଳେଇବି। ରାସ୍ତାରେ ତୁମକୁ ଏକ ଓଡ଼ିଆ ଠିଆ କରିବେ, ସବାର କରିବେ ତୁମକୁ। ତମେ କ'ଣ କହି ଗାଁରେ ଆସିଥିଲ, ନିର୍ବାଚନ ପୂର୍ବରୁ କ'ଣ କହିଥିଲ, ଏବେ କ'ଣ କରୁଛ, ଏସବୁ ହିସାବ କିତାବ ପୁରା ବର୍ଷ ତମ ଲାଗିବ। ଆଉ ଜନତା କର୍ଫ୍ୟୁ ଯେଉଁ ୱାର୍ଡ କୁହାହେଉଛି, ଜନତା କର୍ଫ୍ୟୁ ଲାଗିବ। ସରକାର ନାକ ଘଷିଛ, ଛେପ ଚାଟିବ ଯେ ପର୍ଯ୍ୟନ୍ତ ଦୁଇଟା ଯାକ ଜନବିରୋଧୀ ତ ଜୀବନ ବିରୋଧୀ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିନ। ରହିଲି। ଶେଷଦେବ, ଜୟ କିଷାନ।